ଏଠି କଣ ହଉଛି କି? ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଗାଁରେ, ଦେଖିପାରୁଥିବେ ଆମର ପରିବାର ସହିତ ବସିକି ଆମେ ପୁରା ନିଆଁ ପହଞ୍ଚୁ। ଶୀତ ଯୋଉ ଭଳିଆ ହଉଛି, ପୁରା ଛାତି ଫଟା ଶୀତ। ହଁ, ସେ ଯନ୍ତ୍ରଣା ଆଉ କହିହବନି, କହିହବନି ଆଉ ସେ ଯନ୍ତ୍ରଣା। ବର୍ତ୍ତମାନ ଆମେ ସବୁ ଏମିତି ଗ୍ରୁପ ହେଇକି ବସିକି ଗୋଟେ ନିଆଁ ପଣା ହଉଛି, ଦେଖିପାରୁଥିବେ। ସବୁ ବସୁ, ସବୁ ଗୋଟେ ଏନ୍ଜୟ ଚାଲିଛି ଆଉ। ଖାଲି ଆମେ ସବୁ ଯେ ବାଟରେ ପଳେଇବୁ, ତ ସେଥିପାଇଁକା ଜଳଖିଆ ଟିକେ, ବରା, ଆଳୁଚପ ଟିକେ ଖାଇ, ଚଟଣି ଟିକେ ଖାଇ, ବର୍ତ୍ତମାନ ବସିକି ଆମେ ସବୁ ନିଆଁ ପଉଛୁ। ହଁ, ସବୁ ହାଇ କରିଦିଅ ଭିତରେ, ହାଇ ଟିକେ କରିଦିଅ। ତମର ହାଇ କରିଦିଅ, ସେପଟକୁ ନେଇ କରେ। ବଡ ଭାଇ ଆମର ଏଲିଏନ ହେଇକି ବସିଛନ୍ତି। ବଡ ଭାଇକି ଦେଖେଇ, ବଡ ଭାଇକି ଦେଖେଇ ଦିଅ ମୁହଁଟା। ହେଲା କି ଖୁଡି, ଖୁଡିକି ଦେଖେଇ ଦିଅ ଆମର। ରେଡି ରେଡି ରେଡି, ସବୁ ରେଡି ତ?